ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ଢେର ସାରା ଭଲ ପାଇବା। ମୁଁ ସସ୍ମିତା ଆପଣଙ୍କୁ ସ୍ୱାଗତ ଜଣାଉଛି ଶକ୍ତି ସସ୍ମିତା ଚ୍ୟାନେଲକୁ। ମାମାନେ ଆପଣମାନେ ସମସ୍ତେ ଦେଖିଥିବେ ବୌଦ୍ଧ ବ୍ଲକରେ ହଳଦୀ ଆଣି କେମିତି ଗୁଣ୍ଡ କରାଯାଉଛି। ସେଇ ଗୁଣ୍ଡ ହଳଦୀକୁ ଆଜି ଆମେ କଣ୍ଟାମାଳ ବ୍ଲକ ଆମ୍ବଗାଁ ପଞ୍ଚାୟତର ମିଶନ ଶକ୍ତି କାର୍ଯ୍ୟାଳୟରେ ହଳଦୀ ଗୁଣ୍ଡ ପ୍ୟାକିଂ ୟୁନିଟ୍ ଆରମ୍ଭ ହୋଇଯାଇଛି। 7ଟି ଏସ୍ଏଚ୍ଜି ମହିଳା ମିଳିତ ଭାବରେ ହଳଦୀ ଗୁଣ୍ଡ ପ୍ୟାକିଂ ୟୁନିଟ୍ ଆରମ୍ଭ କରିଛନ୍ତି। ସବୁଠାରୁ ବଡ଼ ସମସ୍ୟା ହେଲା ବିକ୍ରି କରିବା ଦାୟିତ୍ୱ ନେଇଛନ୍ତି ବାୟରସନ୍ ଏଗ୍ରୋ ଇଣ୍ଡିଆ ସଂସ୍ଥା। ହଳଦୀ ଗୁଣ୍ଡ ପ୍ୟାକିଂ କରିବା ଦ୍ୱାରା ଘରେ ବସି ରହିଥିବା ମାଆମାନେ, ବେକାର ଯୁବକ ଯୁବତୀମାନେ କିପରି 2 ପଇସା ରୋଜଗାରକ୍ଷମ ହୋଇପାରିବେ। ସମସ୍ତ ମା ଭଉଣୀମାନଙ୍କୁ ଅନୁରୋଧ, ଏହି ହଳଦୀକୁ ବ୍ୟବହାର କରିବା ପାଇଁ। ଆପଣ କମ୍ପାନୀ ହଳଦୀ ବ୍ୟବହାର କଲେ ଜଣେ ମାଲିକ ଲାଭ ପାଇବ, କିନ୍ତୁ ଆପଣ ମାଆମାନଙ୍କର ହାତ ତିଆରି ହଳଦୀ ବ୍ୟବହାର କଲେ ଶହ ଶହ ହଜାର ହଜାର ମା ଲାଭ ପାଇବେ। ଆପଣ ହଳଦୀ ଯୋଗୁଁ ଗୋଟିଏ ମାର ଘରେ ଚୁଲି ଜଳିବ, କାହାର ପୁଅ ପାଠ ପଢ଼ିପାରିବ, ବେକାର ଯୁବକ ଯୁବତୀ ଚାକିରି ଖଣ୍ଡେ ଖଣ୍ଡେ ପାଇବେ, ହଳଦୀ ଚାଷୀଟି 2 ପଇସା ପାଇବ, ଗାଡ଼ି ଓ ଡ୍ରାଇଭର ତାର ଘର ଚଳାଇବେ। ଆମେ ମାଆମାନଙ୍କ ହଳଦୀ କିଣିଲେ ଯଦି ଶହ ଶହ ରୋଜଗାର ପାଇପାରିବେ, ତାହେଲେ ଆମେ ସମସ୍ତେ ଶହ ଶହ ପରିବାରକୁ ବଞ୍ଚେଇବା। ଆମେ ସମସ୍ତେ ହାତ ତିଆରି ହଳଦୀ ଖାଇବା, ଅନ୍ୟକୁ ଖୁଆଇବା, ତାହେଲେ ଯାଇ ମାଆମାନଙ୍କର ସ୍ୱପ୍ନ ସାକାର ହେବ। ତାଙ୍କ ମୁହଁରେ ହସ, ହାତରେ ପଇସା ରହିବା। ତେଣୁ କୁହାଯାଏ, ହାତରେ ପଇସା ମୁହଁରେ ହସ। ବୌଦ୍ଧ ଜିଲ୍ଲାର ଏହି ପ୍ରୟାସ। ଆସନ୍ତୁ ଆମେ ସେଇ ବାୟୋରେଡି ସାର୍ଙ୍କର କିଛି କଥା ଶୁଣିବା। ସେ କେମିତି ମାଆମାନଙ୍କୁ ସାହାଯ୍ୟ କରୁଛନ୍ତି ସେ ବିଷୟରେ ଜାଣିବା। नमस्कार, मो ना हूँ बायर रेड्डी। मु बाइसंस आग्रो इंडिया प्राइवेट लिमिटेड व्यवस्थापक। आज बौद्ध जिलार जो 20,000 एसएचजी सभ्य को एसएमई रे परिणत करने मुझ द्वारा पेशायित हल्दी को पैकिंग हल्दी को बिक्री करने गाँ गाँ पहुँच जाए। आज मु रता खंडी ग्राम में पहुँची जाइए। रताखंडी ग्राम में आमर समस्ते एसएचजी माँ सभ्य अच्छा से अनुरोध करे आमर एसएचजी माँ मानकर जो पेशा हो हल्दी गुंड को पैकिंग हो हल्दी गुंड व्यवहार कले से माँ मैंने एसएचजी रु एसएमई रे पारे से मासिक 10,000 टंकार ऊर्ध्व रोजगार करें। से हाथ में पैसा आ मोरे हस हम ये विषय नहीं कि माँ मान समस्ते सपोर्ट करने से माँ मैंने कहले यही जिनस मु सारे 12 तारीख टू मु सारा ओडिशा रे गस्त कर प्रत्येक 70 लाख एसएचजी माँ मान एक्जिट